ଦେଖନ୍ତୁ ସାଙ୍ଗମାନେ, ବାବୁନ ଏମିତି ମାଙ୍କଡ଼ କଦଳୀ ଖାଇବାକୁ ଦେଉଛନ୍ତି। ଦେଖନ୍ତୁ, ମାଙ୍କଡ଼ଟା ବହୁତ ଚାଲାକ ଅଛି। ଗୋଟିଏ କଦଳୀ ନେଲା ପରେ ଫେରେ ଆଉ ଗୋଟେ ନୂଆ ଭାଇ ପଳେଇ ଆସୁଛି। ମାଙ୍କଡ଼ଟା ବହୁତ ଚାଲାକ ଅଛି। ଦେଖନ୍ତୁ କଦଳୀ କେମିତି ନେଇଯାଉଛି। ଆଉ ତା ପଛରେ ମାଙ୍କଡ଼ ବି ଦୌଡ଼ିକି ଆସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପଛରେ ଆହୁରି ମାଙ୍କଡ଼ ଅଛନ୍ତି, ଆସୁଛନ୍ତି ଦୌଡ଼ିକି। ଦେଖନ୍ତୁ, ଆସିଲେ। ଦେଖନ୍ତୁ ପଛରେ ଆସୁଛନ୍ତି ମାଙ୍କଡ଼।